ମୁଁ ସେଥିରେ ଏକମତ। ସାମ୍ବାଦ ପ୍ରତି ଅଘୋର ଅନ୍ୟାୟ କରୁଛି ଏ ସରକାର, ବିଜେପି ସରକାର, ବିଜେଡ଼ି ସରକାର, ଦି ସରକାର କରିଛି। ତୁମମାନଙ୍କୁ କ'ଣ ସୁବିଧା ନାହିଁ? ନା ପେନ୍ସନ୍, ନା ଆର୍ଥିକ ସାହାଯ୍ୟ, ନା ମେଡ଼ିକାଲ ଫାସିଲିଟି, ନା କ୍ୱାର୍ଟର, କିଛି ନାହିଁ ତୁମମାନଙ୍କ ପାଇଁ। ତେଣୁ ଆସନ୍ତା ସରକାର ଯିଏ ଆସିବ ଆପଣମାନଙ୍କ ପାଇଁ ଆମେ ଆନ୍ଦୋଳନ କରିବୁ, ଏବଂ ସାମ୍ବାଦିକମାନଙ୍କର ଦାବ୍ୟ ନାର୍ଯ୍ୟ ଦାବି ଯେମିତି ସେମାନେ ପାଇବେ, ସୁବିଧା ପାଇବେ, ବ୍ୟବସ୍ଥା ପାଇବେ, ତାଙ୍କୁ ପୋଲିସମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେଥିରୁ ମୁକ୍ତି ପାଇବ, ତାର ବ୍ୟବସ୍ଥା କରିବା। ନା ମୁଁ କହିପାରିବିନି ମନ୍ମଥ ରାଉତରା କେମିତି ଜିତିବେ। ଜନସାଧାରଣ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତ ଆମେ ଲାଗି ପଡ଼ିଛୁ। କିଛି ନାହିଁ, କିଛି ନାହିଁ, ମନ୍ମଥ ରାଉତରା ଜିତିବେ। 1.0 ପ୍ରୋଗ୍ରାମରେ ଆମେ ଅଛୁ। ଆଇ ଗୋଟେ ସରପଞ୍ଚ ଭଳିଆ ଏ ପ୍ରଧାନମନ୍ତ୍ରୀ କ'ଣ ହେଉଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ସାଧାରଣ ଜ୍ଞାନ କେମିତି ହରାଇ ଦେଲେଣି ମୋ ଏ ମୋଦି? ଆଏ ମୋଦି, ଜାଣିଥାଅ ତମ ଗୁଜୁରାଟର ଭାଇ ଭଉଣୀମାନେ ହଳଦିଆ କନା ପକାଇ ଇଂଲଣ୍ଡ କ୍ଲାଇଭ୍ କି ଇନଭାଇଟ୍ କରି ନେଇଥିଲେ। କଲିକତା ବେଙ୍ଗଲୀ ଭାଇ ଭଉଣୀମାନେ ନାଲି କନା ପକାଇ ନେଇଥିଲେ। ମହାରାଷ୍ଟ୍ର ହଳଦିଆ କନା ପକାଇ ନେଇଥିଲେ। ଏଇ ଓଡ଼ିଆ, ଏଇ ଉତ୍କଳ, ଏଇ ଓଡ଼ିଶା ପାଇକମାନେ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ସଭା ଶେଷକୁ ଆସିଲା। ଏଇ ପାଇକ, ଏଇ ଆଦିବାସୀ ପାଇକ, ଏ ହରିଜନ ପାଇକ, ମୁସଲମାନ ପାଇକ, ଖ୍ରୀଷ୍ଟିଆନ ପାଇକ, ଓଡ଼ିଆ ପାଇକ, ଏ କେହି ପୁରେଇ ଦେଇନଥିଲେ। ଲାଷ୍ଟକୁ ଆସିଥିଲା ବ୍ରିଟିଶ ଖୋର୍ଦ୍ଧା ମାଟି ବରୁଣେଇ କରୁଣେଇ ଭୁବନେଶ୍ୱରକୁ। ମୋଦି, ତମେ ଭାରତର ପ୍ରଧାନମନ୍ତ୍ରୀ, 8 ଦିନ ତଳେ ଆଇଲ 2 ଦିନ ଓଡ଼ିଶା ଭୋଟ ପ୍ରଚାର କରିବା ପାଇଁ, ବସରେ ଲୋକ ବୁହାଇଲ, ରୋଡ୍ ଶୋ କଲ, ଗଭର୍ଣ୍ଣ ହାଉସରେ ଶୋଇଲ, ଖାଇଲ, ହଗିଲ, ମୁତିଲ, ଗାଧେଇଲ, ଫେର ସକାଳୁ ଫେର ରୋଡ୍ ଶୋ କରି ପଳେଇଲ। ଲୋକେ କ'ଣ କହିଲେ ଜାଣିଛ? କହିଲେ ଏଇ ମୋଦି ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ ରେଟ୍ ବଢ଼େଇଛି, ଚାଉଳ ରେଟ୍ ବଢ଼େଇଛି, ଅଟା ରେଟ୍ ବଢ଼େଇଛି, ଘିଅ ରେଟ୍ ବଢ଼େଇଛି, ତେଲ ରେଟ୍ ବଢ଼େଇଛି ଏଇ ମୋଦି। ତେଣୁ ହେ ମୋଦି, ଅଲ୍ଲାଜୁକ ଭଳିଆ ତୁମେ ହୁଅନି। ଓଡ଼ିଶାରେ 2 ଦିନ ଦେଲ, ଫେର 2 ଦିନ ଦେବ। 15 ଦିନ ଯଦି କୁଟା କାମୁଡ଼ି ଶୋଇବ, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ବେଗୁନିଆ ଲୋକ, ବୋଲଗଡ଼ ଲୋକ, ଖୋର୍ଦ୍ଧା ଲୋକ, ଜଟଣୀ ଲୋକ, ଭୁବନେଶ୍ୱର ଉତ୍ତର ଲୋକ, ମଧ୍ୟମ ଲୋକ, ଏକାମ୍ବର ଲୋକ, ଜୟଦେବ ଲୋକ, ସବୁ ଆଦିବାସୀ, ସବୁ ହରିଜନ, ସବୁ ମୁସଲମାନ, ଖ୍ରୀଷ୍ଟିଆନ, ଦୋକାନୀ, ଚା ଦୋକାନୀ, ପାନ ଦୋକାନୀ, ବ୍ୟବସାୟୀମାନେ, କର୍ମଚାରୀମାନେ, ଛାତ୍ରମାନେ, ଛାତ୍ରୀମାନେ, ମହିଳାମାନେ ସମସ୍ତେ ଡିସାଇଡ଼ କରିଛନ୍ତି 25 ତାରିଖ ଯେଉଁ ନିର୍ବାଚନ ହେବ, ସୁଟେବଲ୍ କ୍ୟାଣ୍ଡିଡେଟ୍ ଆମର ହେଉଛି ମନ୍ମଥ ରାଉତରା। 150ଟା ଦେଶକୁ ସେ ଯାଇଛି, ଜ୍ଞାନ ଅର୍ଜନ କରି ଆସିଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ତାକୁ ଆମେ ବି ସାଂସଦ ରୂପେ ନିର୍ବାଚିତ କରିବୁ, ଡିସାଇଡ଼ କହୁଛି ବିଜେପି ସରକାର କରିବ। ଆ ଥରେ କହିଲି, ମୋଦି ଦିନରେ ସ୍ୱପ୍ନ ଦେଖୁନାହାନ୍ତି, ସକାଳୁ ଦେଖୁଛନ୍ତି, ଆଏ ସକାଳୁ ଦେଖୁଛନ୍ତି। ଅଲାଜକ ପ୍ରାଇମ୍ ମିନିଷ୍ଟର, ତୁମେ ଭାରତ ଉପରେ କହୁନ, ତୁମେ ଓଡ଼ିଶା ଉପରେ କ'ଣ କହୁଛ? କିଏ 1 ନମ୍ବର? ସେ କ'ଣଟା କାହାର କରିଛନ୍ତି? କାହାର କରିଛନ୍ତି ମୋଦି? କ'ଣ ଡିଜେଲ ରେଟ୍ ବଢ଼େଇଛନ୍ତି, ଗ୍ୟାସ ରେଟ୍ ବଢ଼େଇଛନ୍ତି, ପେଟ୍ରୋଲ ରେଟ୍ ବଢ଼େଇଛନ୍ତି, GST ବଢ଼େଇଛନ୍ତି, ଚାଉଳ ଅଟା ରେଟ୍ ବଢ଼େଇଛନ୍ତି, ତେଲ ଘିଅ ରେଟ୍ ବଢ଼େଇଛନ୍ତି, କାହାର କ'ଣ କରିଛନ୍ତି? ସେ ଓଡ଼ିଶା ଉପରେ ଟିପ୍ପଣୀ ଦେବେ। ଅଲାହଯୋଗ ପ୍ରାଇମ୍ ମିନିଷ୍ଟର 4 ଦିନ ଦେଉଛି ଗୋଟେ ସଂସଦରେ, ଲଜ୍ଜା ଲାଗୁନି? ଏ ପାଇକ, ପାଇକ ପିଅକୁ ଦେବା ପାଇଁ ଡିସାଇଡ୍ କରିଛନ୍ତି ଲୋକସଭା। ଜୟଦେବ, ବାଲିଅନ୍ତା, ବାଲିପାଟନା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା,
ବେଗୁନିଆ ବଲଗଡ଼ ଆମେ ଆମ ପାଇକ ପୁଅକୁ ଦେବୁ। 25 ତାରିଖ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟକୁ ଜିତେଇବୁ। ଡିସାଇଡ଼ କରିଛନ୍ତି ମୋଦି, ଗର୍ବର ସହ ଫେରିଯାଅ। ତୁମ ଅହଙ୍କାର ତୁମକୁ ଖାଇଲାଣି, ତୁମ କରପ୍ସନ୍ ତୁମକୁ ଖାଇଲାଣି। ଆମ୍ବାନୀ ଆଦାନୀଠୁ ପଇସା ନେଇ ଫେର ତାଙ୍କ ନାଁରେ ବଦନାମି କରୁଛ, ଲଜ୍ଜା ଲାଗୁନି? ତୁମେ ସଫା ହେଇଯିବ ମୋଦି, ବେଶୀ ବୁଲନି, ଯାଇ ରେଷ୍ଟ ନିଅ। ପ୍ରଧାନମନ୍ତ୍ରୀ କିଏ ହେବେ ସେ ପରେ ଦେଖିବା, ଆଗ ଭୁବନେଶ୍ୱର ସଂସଦ। ଧର୍ମେନ୍ଦ୍ର ପ୍ରଧାନ।